Hello friends, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ବନେଇବି, ସେଇଟା ହେଉଛି ଜହ୍ନି ବେସର। ଚାଲନ୍ତୁ ଦେଖିବା। ଜହ୍ନି ବେସର ବନାଇବା ପାଇଁ 500 ଗ୍ରାମ ଜହ୍ନିକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ତାପରେ ନେଇଛି ସୋରିଷ ବଟା, ଲୁଣ, ତେଲ, ସୋରିଷ, ଜିରା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଏଥର ବନେଇବା ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ମୁଁ ପ୍ୟାନ୍ଟା ରଖିଛି କଢ଼େଇରେ, ସେଥିରେ ତେଲ ଦେଲି। ଏଇଟା ମୁଁ ସୋରିଷ ତେଲ ନେଇଛି, ଆପଣ କେଉଁ ବି ପ୍ରକାରର ତେଲ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା ଆଉ ସୋରିଷ ଦେଲି। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ସେଥିରେ ଜହ୍ନି ଢାଳିଦେଲି। ଜହ୍ନି ଢାଳିଲା ପରେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେବି। ଭଲ ଭାବରେ ଘାଣ୍ଟିକି ତାକୁ ଭଲ ଭାବରେ ମିଶାଇ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ସୋରିଷ ବଟା 2 ଚାମଚ ଦେବା। ସୋରିଷ ବଟାରେ ବେଶୀ ପାଣି ଦେବେ ନାହିଁ, ସେଇଟା ଶୁଖିଲା ରହିବ, ସେମି ଲିକ୍ୱିଡ଼ ରହିବ। ତାକୁ ଭଲ ଭାବରେ ଘାଣ୍ଟି ନେବେ, କାହିଁକିନା ଜହ୍ନିର ଟିକେ ଗରମ ହେଲା ପରେ ଜହ୍ନିରୁ ପାଣି ବାହାରିଯିବ ପୁରା, ତ ସେଥିପାଇଁ ସୋରିଷ ବଟାରେ ବେଶୀ ପାଣି ଦେବେ ନାହିଁ। ଏଇଥିରେ ବି ମୁଁ ପାଣି ୟୁଜ୍ କରିବିନି, ଏଟାକୁ ସେମିତି ହିଁ ରାନ୍ଧିବା। ଟିକେ ସମୟ ହେଲା ପରେ ଏମିତି ହେଇଗଲା, ତା'ର ପାଣି ସେଥିରୁ ବାହାରି ଲାଗିଲା ଜହ୍ନିରୁ। ତାକୁ ମୁଁ ଘୋଡ଼େଇକିରି 7-8 ମିନିଟ୍ ତାକୁ ଛାଡ଼ିଦେବି। 7-8 ମିନିଟ୍ ପରେ ମୁଁ ତାକୁ ଚେକ୍ କରିବି କେମିତି ହେଇଛି। ଦେଖନ୍ତୁ, 7 ମିନିଟ୍ ପରେ ମୁଁ ତାକୁ ଦେଖୁଛି, ଟିକେ ଟିକେ ପାଣି ଅଛି ଏଥିରେ। ମୁଁ ତାକୁ ଘାଣ୍ଟିକି ପୁଣି ଘୋଡ଼େଇ ଦେବି। ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ଯେତେବେଳେ ତା'ର ଯେଉଁ ଜହ୍ନିରେ ଥିବା ପାଣି ସବୁ ମରିଯିବ, ପୁରା ଜୁକୁଜୁକିଆ ହେଇଯିବ, ସେତେବେଳେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଏବେ ଦେଖନ୍ତୁ ପାଣି ମରିଯାଇଛି, ଜୁକୁଜୁକିଆ ହେଇଯାଇଛି ତରକାରୀଟା। ଆଉ ଦେଖନ୍ତୁ ଏ ଯେଉଁ ଟିକେ ଟିକେ ପାଣି ଅଛି, ସେଇଟା ସେମିତି ରହିଲେ ଭଲ ଲାଗିବ। ଆଉ ତାକୁ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ପରସି ନେବା। ଏ ଦେଖନ୍ତୁ, ଏମିତି ଭାବରେ ଜହ୍ନି ବେସର ବନେଇଲେ ଏଇଟା ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଥରୁଟେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବର୍ଷା ଦିନରେ ଗାଁରେ ସଦାବେଳେ ଜହ୍ନି ବେଶୀ ଫଳିଥାଏ, ତ ଜହ୍ନିର ଏମିତିଆ ତରକାରୀ କଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ। ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।